ଜନ୍ମବେଦୀରୁ କର୍ମବେଦୀକୁ ଫେରିଲେ ଦଧିବାମନ ଜୀଉ। ଆନନ୍ଦପୁର ପ୍ରସିଦ୍ଧ ଶ୍ରୀ ଶ୍ରୀ ଦଧିବାମନ ଜୀଉ ଜନ୍ମବେଦୀରୁ କର୍ମବେଦୀକୁ ଫେରିଛନ୍ତି। 9 ଦିନ ମାଉସୀ ମା ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେବା ପରେ ଆଜି ବାହୁଡ଼ା ଯାତ୍ରାରେ ନିଜ କର୍ମବେଦୀକୁ ଫେରିଛନ୍ତି। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ସରିବା ପରେ ଦିବା 10 ଘଟିକା 30 ମିନିଟ୍ ସମୟରେ ଗୋଟି ପହଣ୍ଡିରେ ରଥାରୂଢ଼ ହେବା ପରେ 12 ଘଟିକା ସମୟରେ ପ୍ରଭୁଙ୍କର ଛେରା ପହଁରା ନୀତି ସରିଥିଲା। ସନ୍ଧ୍ୟା 5 ଘଟିକା ସମୟରେ ରଥ ଆସି ମନ୍ଦିରରେ ପହଞ୍ଚିବା ପରେ ବଡ଼ ଭାଇ ଭଉଣୀ ଲକ୍ଷ୍ମୀ ଠାକୁରାଣୀ ମା ଆସି ରଥ ଉପରେ ଦର୍ଶନ ଦେବା ପରେ ଲକ୍ଷ୍ମୀ ମା ମନ୍ଦିରକୁ ଫେରି ଯାଇଥାନ୍ତି। ଆଜିର ଏହି ବାହୁଡ଼ା ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତମାନଙ୍କ ସୁବିଧା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସବୁ ଜାଗାରେ ପୋଲିସ ମୁତୟନ କରାଯାଇଥିବା ବେଳେ ଆନନ୍ଦପୁର ପୌରପାଳିକା ଜନସ୍ୱାସ୍ଥ୍ୟ ବିଭାଗ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ଭିଡ଼କୁ ନିୟନ୍ତ୍ରଣ କରୁଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରହିଥିଲା। ଆଜି ବାହୁଡ଼ା ଯାତ୍ରାରେ ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ, ନନ୍ଦିପଦା ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ସମେତ ମନ୍ଦିର ପରିଚାଳକ ସୁରେନ୍ଦ୍ରନାଥ ମିଶ୍ର ଓ ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।